साले तू साले तू মাথা ফোড়ো দেবে মাথা ফোড়ো দেবে আরে গন্ধেইলা রে জয় করে দেবে কি জয় বসি বড় বসো আয় ଦହିବରା ତମର ଏଠି ସଲସଲ ହେଇଛି ଜଲ୍ଦି ଆସି ଏଠି আয় ଫୋରମାତା କି ଜୟ ଫୋରମାତା ଆଏ। ଇଏ ଆଜି ଆମ ବାରିରୁ ଲେମ୍ବୁ ଚୋରି କରିଥିଲା ମୁଁ ଅଧା ଝାଡା ବସାରେ ଗୁଅ ଗାଣ୍ଡିରେ ତାକୁ ଆଣିକି ये बज्जा कमाई ना ता स्वामी की राजा कलानी बोली सियासी हम बाहर लेंबू चोरी कर दी बज्जा कमाई की ना साले तू গন্ধেইলা রে जय फरमाता की जय ଏ କେମ୍ପା साले तू ମୋ ସ୍ୱାମୀ ଡାକି ରାଣ୍ଡି ଫଟେଇବ ଏ ରସା हो ରୁହ ଦହି ମୁଁ ଯାଉଛି সালা পাকিস্তানি বম্বিং করলে আমার সেনাপতিটাকে মারদিলে ভাগো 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 আয় সে পাকিস্তান মানে আমি সেটি যাই সবাই করে দিলু জিরো এই সভা কোত ପାଇଁ ଡକା ହେଇଛି ମୋ ଦହିବରାକୁ ଏଠି କୋତ ପାଇଁ ଡକା ହେଇଛି ଏ ଭଦ୍ରଲକ୍ଷ୍ମୀ ରସାବଳି ତୋ ସ୍ତ୍ରୀ ମୋ ବାରିରୁ ଲେମ୍ବୁ ଚୋରି କରିଛି ମୋ ଲେମ୍ବୁ ଦେ ଏ ବଦଲାତ ମାଇରି আয় ଆଗରୁ ସିନା ଚୋରି କରୁଥିଲୁ ମୋ ଘରେ କିଛି କହୁନଥିଲୁ ତୁ ଏବେ ବି ଚୋରି କରୁଛୁ আয় ତା ଲେମ୍ବୁ ତା ମୁହଁ ଫୋପାଡ଼ ସକାଳେ ପଖାଳ ଭାତ ଲେମ୍ବୁ ଲଗେଇ ଖାଇଲେ ରାଜମାତା ମୁଁ ଝାଡା ବସିଲା ସମୟରେ ଏ ମୋ ବାରି ଭିତରୁ ପଶି ମୋ ଲେମ୍ବୁ ଚୋରି କରିଛି ମୁଁ ଆକୁ କଳା ହାତରେ ଧରିକି ଆଣିଛି ସରି କଳା ନାହିଁ ତୁ ମୋ ଦହିବରା ଦେହରେ ହାତ ଦେଇ ଦେଇଛୁ ତୋ ବ୍ୟାକ୍ ସାଇଡରେ ଏତେ ପାଣି ଆଏ। ଏଇ ମୋ ନାଁ ରସାବଳି ଦେବି ତ ଆଏ। ଲେମ୍ବୁକୁ ଦେ ଫରମାତା ଏ ତମର କି ଅନ୍ୟାୟ ହଉଛି ଏ ବି ସି ଡି ଫରମାତା हमारा इठा नेक्स्ट पार्ट आउ କରିବା ପାଇଁ ଆମେ ବହୁତ ପରିଶ୍ରମ କରିଛୁ ଆଉ ଏଇ ଭିଡିଓଟି ଆମକୁ ବହୁତ ସମୟ ନେଇଛି ଏ ଭିଡିଓଟି ଆପଣମାନଙ୍କ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବରେ ଆମେ ବହୁତ ଆଗକୁ ଯାଇପାରିବୁ ଦୟାକରି ଟିକେ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଜୟ ଜଗନ୍ନାଥ